ଆଜି ମୁଁ ଆପଣଙ୍କୁ ବତେଇବି ଦୁନିଆର ସର୍ବଶ୍ରେଷ୍ଠ ବିଷ୍ଣୁ ମୋହିନୀ ବଶୀକରଣ ମନ୍ତ୍ର। ସଂସାରରେ ପ୍ରଥମ ଯେଉଁ ମୋହିନୀ ବଶୀକରଣ ସୃଷ୍ଟି ହୋଇଛି ତାହା ହେଉଛି ଏହି ବିଷ୍ଣୁ ମୋହିନୀ ମନ୍ତ୍ର। ଭଗବାନ ଶିବଙ୍କୁ ମଧ୍ୟ ଏହା ଆକର୍ଷିତ କରିଦେଇଥିଲା। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଏହା କେତେ ଶକ୍ତିଶାଳୀ। ଯେଉଁ ବିବାହିତା ସ୍ତ୍ରୀ ବା ଝିଅ ଉପରେ ଆପଣ ଏହି ବିଧିକୁ ପ୍ରୟୋଗ କରିବେ ସେ ଆପଣଙ୍କୁ ଛାଡ଼ିକି ଜମାରୁ ରହିପାରିବ ନାହିଁ। ଏ ବିଧିଟିକୁ କେବଳ ଗୁରୁବାର ଦିନ କରିବେ। ଦେଖନ୍ତୁ ବିଧିକୁ କରିବା ପାଇଁ ଆପଣ ଅଳ୍ପ ଅରୁଆ ଚାଉଳ ଆଣିବେ, ସିନ୍ଦୁର, ହଳଦୀ ଏବଂ ସାଧା କାଗଜ। ଦେଖନ୍ତୁ ପାଞ୍ଚ ଗୋଟି ଅରୁଆ ଚାଉଳ ନେଇ ଏହିପରି ଧାଡ଼ି କରି ରଖିଦେବେ। ତାପରେ ସାଧା କାଗଜ ଉପରେ ଆପଣ କ'ଣ କରିବେ, ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀତା, ପ୍ଲସ୍ ଚିହ୍ନ ଦେଇକି ଆପଣ ନିଜର ନାଁଟି ଲେଖିଦେବେ। ଏହାପରେ ମୁଁ ଆପଣଙ୍କୁ ମହାଶକ୍ତିଶାଳୀ ମନ୍ତ୍ର ବତାଉଛି। ଓମ୍ ଖ୍ୟୋ ହ୍ରିଂ ହ୍ରିଂ ଆଙ୍ଗ ଆମୁକଂ ବଶୀକରଣମ୍ ଫଟ୍ ସ୍ୱାହା। ଦେଖନ୍ତୁ ଆପଣ କ'ଣ କରିବେ, ପ୍ରଥମେ ଏ ପ୍ରତ୍ୟେକଟି ଅରୁଆ ଚାଉଳ ଉପରେ ଆପଣ ଅଳ୍ପ ଅଳ୍ପ ସିନ୍ଦୁର ପକାଇଦେବେ। ତାପରେ ଆପଣ କ'ଣ କରିବେ, ଅଳ୍ପ ହଳଦୀ ନେଇ ଏଇ ଚାଉଳ ଉପରେ ପକାଇ ଚାଲିବେ। ଦେଖନ୍ତୁ ଏତିକି କଲା ପରେ ଆପଣ ଏହି ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ଖ୍ୟୋ ହ୍ରିଂ ହ୍ରିଂ ଆଙ୍ଗ ଆମୁକଂ ବଶୀକରଣମ୍ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ମନ୍ତ୍ରର ଏକୋଇଶ ଥର ଉଚ୍ଚାରଣ କରିଦେବେ। ତାପରେ ଏହି ପାଞ୍ଚ ଗୋଟି ଚାଉଳକୁ ଆପଣ ଏକାଠି କରିନେବେ। ଦେଖନ୍ତୁ ଏହାକୁ ଏକାଠି କରିନେଇ ଆପଣ କ'ଣ କରିବେ, ଯେଉଁ ସ୍ତ୍ରୀ ବା ଝିଅ ଉପରେ ଆପଣ ଏ ବିଧିଟି ପ୍ରୟୋଗ କରୁଛନ୍ତି ତା ଘର ପାଖକୁ ଯିବେ ଏବଂ ତା ଘରର ମୁଖ୍ୟ ଦ୍ୱାରଟି ଏହାକୁ ରଖିଦେଇ ଚୁପଚାପ ନିଜ ଘରକୁ ଫେରି ଆସିବେ। ମାତ୍ର ତିନି ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ବଶୀଭୂତ ହୋଇଯିବ। ତେବେ ମନେ ରଖନ୍ତୁ ଏ ବିଧିକୁ ଆପଣ ଦିନ ବାରଟାରୁ ସନ୍ଧ୍ୟା ଛଅଟା ମଧ୍ୟରେ କରିବେ। ଧନ୍ୟବାଦ।